ସାଙ୍ଗମାନେ ଦେଖିପାରୁଥିବେ ଆମେ ଆଜି ମାଛ ପାଇଁ ଆଇଛୁ ଆମ ନାଳକୁ। ଆମ ସମସ୍ତେ ମାଛ ପାଇଁ ଆଇଛୁ ଆଜି। ମିକୁଲି ଆସିଗଲା କ୍ୟାମେରା ଷ୍ଟାଣ୍ଡ ନେଇକି, ଶୁକୁଡ଼ା ନଟି ନେଇକି ଆସିଗଲା ପଟା ସାଇଡ଼୍ ଦେବା ପାଇଁ। ପଟା ଆସିକି ଥୁଆ ହେଇଛି ମାଛ ଧରା ହେବ ଏବେ। ନଣ୍ଡେଇ ପାଣି ଭିତରେ ପଶିଗଲାଣି ପଟା ଦେବା ପାଇଁ। ଦେଖିପାରୁଥିବେ ସାଇ ଆମର ଠିଆ ହେଇକି ଦେଖୁଛି। ଦେଖିପାରୁଥିବେ ଅଳିଆ କେତେ ଲାଗିଛି ସବୁ ଛଳଉଛି ନଣ୍ଡେଇ ଆମର। ପଟା ଦିଆହେବ ଆମର। ପଟା ଦିଆ ସାରିଲେ ନଟି ଦୁଇ ପଟେ ଦିଆହେବ। ଶୁକୁଡ଼ା ନଟି ନେଇକି ଗଲେ ନଟି ଦିଆହେବ ଦୁଇ ସାଇଡ଼୍ରେ। ପାଣି ଗଲେ ମାଛ ମାନେ ଆସିବେନି ଆଉ। ଦୁଇ ସାଇଡ଼୍ରେ ନଟି ଦିଆହେବ, ମାଛ ରହିବେ ସେଠି ଭିତରେ ପଶିବେ ସେ ମାଛ ଆସିକି। ସେଥିପାଇଁ ନଟି ଦିଆହେବ ଆମର। ଦେଖିପାରୁଥିବେ ନଣ୍ଡେଇ ଆମର ଦେଉଛି ପଟା। ନଣ୍ଡେଇ ଭଲସେ ଦେ ପଟା। ଦେଖିପାରୁଥିବେ ନଟି ନେବ ଏଇନି ଦେବ ଦୁଇ ସାଇଡ଼୍ରେ। ଦେଖିପାରୁଥିବେ ନଟି ଦିଆହେଉଛି ଆମର। ଦେଖନ୍ତୁ ସାଙ୍ଗମାନେ ନଟି ଦିଆହେଲା। ପାଣି ନ ଯିବା ପାଇଁ ନଟି ଦିଆହେଉଛି ଆମର। ଏବେ ଆମ ନଟିଆ ସରିଗଲାଣି। ଦେଖିପାରୁଥିବେ ଇଏ ଆମ ନାଳ ବହୁତ ସୁନ୍ଦର ହେଇଛି ନା। ଏ ନାଳରେ ମାଛ ଧରିକି ଆମେ ନେବୁ ଏବେ ଘରକୁ। ସେପଟେ ହାପା ଦିଆହେବ ଆମର। ମୁଁ ତ କ୍ୟାମେରା ଧରିକି ବୁଲୁଛି ଆମର। ଦେଖିପାରୁଥିବେ ପଟା ଦିଆ ଚାଲିଛି ଆମର। ଦିଆ ସରିଲେ ମାଛ ଧରା ହେବ ଏବେ। ହାପା ଆସିକି ଥୁଆ ହେଇଛି ସେପଟେ। ସେଟା ନ ଚାପିକି ଦେଲେ ମାଛ ସବୁ ପଳାଇବେ। ସେଥିପାଇଁ ଚାପିକି ଦିଆହେଇକି ନଟି ଦୁଇ ସାଇଡ଼୍ ଦିଆହେଉଛି। ଦେଖିପାରୁଥିବେ ୟୁଟ୍ୟୁବର୍ ଆସିଗଲେ ସେପଟେ କୁନା ଭାଇ। ନଣ୍ଡେଇ ଏବେ ପାଣିରୁ ଉଠିଲା। ଦେଖିପାରୁଥିବେ ସାଙ୍ଗମାନେ ସମସ୍ତେ ଏବେ ଠିଆ ହେଇଛୁ ଆମେ। ଏବେ ନଟି ସରିଯାଇଛି। ଆମେ ଯିବୁ ଏବେ ରାସ୍ତାକୁ ସେପଟେ ବସିବୁ। ତାପରେ ଆସିଲେ ମାଛ ପଶିଲେ ଆମେ ଆସିକି ହାପା ଦେଇକି ମାଛ ଧରିବୁ। ଏବେ ସବୁ ବସିଛୁ। କୁନା ଭାଇ ବସିକି ଫୋନ୍ ଦେଖୁଛି। ନଣ୍ଡେଇ ସେପଟେ କଥା ହେଉଛି। ଦେଖିପାରୁଥିବେ ଏଇଠି ଫାର୍ମ। ଯାହାର ଯାହା ଦରକାର ଗଛ ସବୁ ଆସିକି ଏଇଠି ନେବେ ଭାଇମାନେ। ଯେଉଁ ଗଛ ଦରକାର ତୁମେ ଆସିକି ନେଇପାରିବ। ଏବେ ଯିବା ଚାଲନ୍ତୁ। ମାଛ ଏବେ ଦେଖି ପଶିଥିବେ ସବୁ। ଦେଖିବ ସବୁ ଆପଣମାନେ ଦେଖିପାରୁଥିବେ ମାଛ ମାନେ ସବୁ କେମିତି ଦେଉଛନ୍ତି ତା ଭିତରେ ପଶିକି। ଦେଖନ୍ତୁ ଦେଖନ୍ତୁ କେତେ ମାଛ ଦେଖନ୍ତୁ ଭାଇମାନେ ଦେଖନ୍ତୁ। ଆପଣମାନେ ତ କେବେ ଦେଖିନଥିବେ ଏତେ ମାଛ ଭାଇମାନେ। ଦେଖନ୍ତୁ ଆମର ଏତେ ମାଛ ଧରା ହେବ ଏବେ। ଧରିକି ନେଇ ଭାଜିକି ଖାଇବା ଆମେ ସବୁ। ତାପରେ ଘରକୁ ଯିବୁ। ଦେଖିପାରୁଥିବେ କେତେ ମାଛ ସାଙ୍ଗମାନେ ଖାଲି ଡେଉଁଛନ୍ତି। ଏବେ ଆମେ ଯାଉଛୁ ଦେଖିବାକୁ ମାଛ ଆମର ହାପାରେ ଧରା ପଡ଼ିଛି। ମାଛ ମାନେ ସବୁ ଦେଖିବାକୁ ଯାଉଛୁ ଆମେ ଏବେ ସାଇରେ ଆମର। ଦେଖିପାରୁଥିବେ ସାଙ୍ଗମାନେ ଆମର କେତେ ମାଛ ଧରା ହେଇଛି। ଏ ଭାଇ ଏଇଟା କି ମାଛ? ଆରେ ଭାଇ ଏଇଟା କ'ଣ? ଏଡ଼େ ବଡ଼ ଲମ୍ବା ମାଛ ଏଇଟା କ'ଣଟା ଭାଇ? ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ ଭାଇ ଏଇଟା କି ମାଛ। ଦେଖିପାରୁଥିବେ ସେ କେମିତି ହେଉଛି ସଲୁଛି ଖାଲି ସିଏ। ଏଇଟା କ'ଣ ଏଡ଼େ ବଡ଼ ମାଛ? ଏଇଟା କ'ଣ? ଇଏ ତାକୁ ଧରି ପକାଉଛି ଭାଇ। ଡର ଭୟ କିଛି ନାହିଁ ଭାଇ ୟାକୁ। ମାଛକୁ ଧରିକି ଖେଳୁଛି ତା ସାଙ୍ଗରେ। ନଣ୍ଡେଇ ଆମର ମାଛ ରାମ୍ପି ପକାଉଛି। ସେ ନଟି ଗୁଡ଼ା ଦିଆଯାଇଛି ନା ସେଇଟା ଛଡ଼ଉଛି ସବୁ ମାଛରୁ। ଶୁକୁଡ଼ା ଆମର ଧରିକି ମାଛ ସାଙ୍ଗେ ଖେଳୁଛି। ସେଇଟା କି ମାଛ କେଜାଣି ଭାଇ? ଜାଣିଥିବେ ଯଦି କମେଣ୍ଟ କରିବେ ଭାଇମାନେ। ଦେଖିପାରୁଥିବେ କେମିତି ଚଲୁଛି ସିଏ। ସିଏ ସଳି ସଳି ପଳେଇଲାଣି ଭାଇ ସିଆଡ଼େ ପଶିଗଲାଣି ସିଏ। ଭାଇ ଏଇଟା କି କୋଚିଆ ମାଛ ନା କ'ଣ? କୋଚିଆ ମାଛ। ଦେଖିପାରୁଥିବେ ଶୁକୁଡ଼ା ତା ସାଙ୍ଗରେ ଲାଗିଛି ଖେଳୁଛି ତା ସାଙ୍ଗରେ। ଦୁଇଟା ମାଛ ପଶିଥିଲେ କୋଚିଆ ମାଛ। କୁନା ଆମ ଜଡ଼ି ଧରିକି ଠିଆ ହେଇଗଲେ ମାଛ ପାଇଁ। କୋଚିଆ ମାଛ ସାରା ସଲି ସଲି ଗଲେ। ଶୁକୁଡ଼ା ତା ସାଙ୍ଗରେ ଖେଳିବାରେ ଲାଗିଛି। ସେ ଧରି ପକାଇଲେଣି ତାକୁ। ଭାଇ ଖସିଗଲା। କୁନା ଭାଇ ନଣ୍ଡେଇ ଭାଇର ଆମର ମାଛ ଜରିରେ ପୁରଉଛନ୍ତି। ଆମେ ଏବେ ବଣ୍ଟା ହେବା ମାଛ ଆମେ ନେଇକି ଯିବୁ ଘରକୁ ସବୁ। ଦେଖିପାରୁଥିବେ ମାଛ ମାନେ ସବୁ ଜରିରେ ପଶୁଛନ୍ତି ଆମର। ଏବେ ସେ ମାଛ ବଣ୍ଟା ଚାଲିଛି ଆମର। ଦେଖିପାରୁଥିବେ ଭାଗ ବଣ୍ଟା ହେଇକି ଦିଆହେଉଛି ପୁରା। ସମସ୍ତେ ସମାନ ନେବେ ଭାଇ। ଭାଇମାନେ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରି ସବସ୍କ୍ରାଇବ୍ କରିବେ।